नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु, आपमान को प्रश्न, आपमान को समस्या उपरे आमर कार्यक्रम भाग्य भविष्य। आपमान को जो प्रश्न रहुची, समस्या रहुची, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार के म्यारेज हम आप लव म्यारेज करेंगे कि आप आरेज म्यारेज हो पार आपको कमी लाइफ पार्टनर मिल पारे स्वभाव आप सहित के मेच कर म्यारेज पर पारिवारिक सुख शांति आपर कहीं बहुत समय देखा जा मेरेज पर अधिक अशांति क्रिएट हो समस्या आसी जाऊँ से जो कौन जो थाए से सब जिस देखुं आलोचना कर देखुं विशेषकर वर्तमान समय लव को लेकिन प्रेम संपर्क को लेकिन संबंध को लेकिन जहाँ भी सृष्टि होगा भी गढ़ उठी आप लाइफ केते सक्सेस आपको मिल पार लव म्यारेज आपे सक्सेस मिल पार कि ना देखुं आलोचना करातक फिफ्थ हाउस को देखुं कहीं फिफ्थ हाउस लव्र हाउस सेभेन्थ हाउस मेरेज रो हाउस फिफ्थ हाउस सहित सेभेन्थ हाउस सहित किसी संपर्क रोचे संबंध रोचे तेल लव मेरेज हो पार आपंकर लव्रे सक्सेस आपे जड़े कलर जोड़ सहित कथा। हेलो हेलो सर, नमस्कार। नमस्कार, कहतु क्या विषय जानवे सर? मुझे विषय जाना कहतु आप जन्म तारीख 14 मे 1978 14 मे 1978 समय कहतु दिन 11। हेलो हेलो दिन 11 सर। जन्मस्थान कहतु जन्मस्थान ब्रह्मपुर गंजाम। कौन जाने चाहती आप विषय आज्ञा मुझे बिक्रम कर व्यवसाय चलुनि आउ गोटे कथा अच्छा ड्रिंक शुणु ड्रिंक रोचे छाड़ पारि से अच्छा कौन बिजनेस कर सर शुणु आतीय कथा अच्छा मोर पु पा सहित संपर्क व्यक्ति रोचे छाड़ा चेस्ट करती हम कि आउ थे कहतु बिजनेस ठीक अच्छे आज आप जहाँ भी प्रश्न रोचे आप लग्न कर्कट लग्न कर्कट राशि रोचे जेहेतु लग्नाधिपति राशि अधिपति चंद्र आप लग्न पोजिशन रोचे मंगल चंद्र कंजक्शन रोचे चंद्र मांगल्य जो क्रिएट होकु सेकेंड हाउस शनि प्रभाव रोचे शुक्र आप जेहतु इलेवेन्थ हाउस पोजिशन रखुचे फोर्थ हाउस लॉर्ड मानसिक स्थिति हाउस लॉर्ड शुक्र जीतु शुक्र आप जहाँ भी मेरेज लाइफ रोचे मेरेज सैटिस्फेक्शन रोचे शुक्र उपर शनि पूर्ण दृष्टि रोचे से किसी ना कि संपर्क खराब रहा कि क्यारेक्टर इश्यू आसना कि संपर्क फाट सृष्टि हम आप जहाँ भी डिसीजन नौ लाइफ रे आपको नेगेटिव हो जाए कहीं आप आश्लेषा नक्षत्र कर्कट राशि 9/4 जेहतु कर्कट राशि लॉर्ड चंद्र उपर प्रभाव रोचे पापग्रह अधिकार विशेषकर केतु प्रभाव रोचे मंगल उपर केतुर प्रभाव रोचे से प्रत्येक समय संपर्क आप निजे ही खराब करना किसी करना कि कार्यकलाप जो आप संपर्क में फाट सृष्टि होबारे अधिक अशांति क्रिएट होतु वर्तमान समय आप नेगेटिव अच्छी आप वर्तमान समय नेगेटिव चली जोटा कि आग को बहुत भल समय आसी पार आपको जहाँ भी संपर्क खराब होगा जहाँ भी क्यारेक्टर आपको इश्यू आस आग को बहुत भल हो पार आपको 12 जून 2022 पर बहुत बड़ा समय आपको जहाँ भी वर्तमान समय आप स्ट्रगल करूँ जहाँ भी प्रश्न रोचे आप प्रत्येक जिनस पॉजिटिव हो पार जहाँ भी इच्छा रखुं करेंगे बिजनेस में सक्सेस हो पार ना कहीं बिजनेस प्लानेट बुध जेहतु अस्त अच्छे आप जतक सूर्य बुधर कंजक्शन हो से विशेषकर देखो सर्विस फोकस करूँ बिजनेस करूँ ना जी आप बिजनेस करेंगे किसी ना कि लस हो कहीं चंद्र आप जतक दुर्बल अच्छी से बिजनेस जहाँ भी इनभेस्ट करेंगे बिजनेस अदिका नेगेटिव लस हो से गोटे प्रतिकार करूँ बिजनेस सक्सेस फ्यूचर पर राइट हैंड लिटिल फिंगर एक ब्लू मून पिंधु मानसिक स्थिरता राइट हैंड इंडेक्स फिंगर येलो सफायर पिंधु
ବହୁ ସମୟରେ କନଫ୍ୟୁଜନର ଶିକାର ହେଉଛନ୍ତି। ମନ ଭିତରେ ଟିକା ଦ୍ୱନ୍ଦ ଆସିଯାଉଛି, କରିବେ କି କରିବେ ନାହିଁ, ଏ ଭିତରେ ରହିଯାଉଛନ୍ତି। ଆପଣ ଅପରଚ୍ୟୁନିଟିର ଫାଇଦା ମଧ୍ୟ ନେଇପାରୁନାହାନ୍ତି ଏବଂ ପ୍ରତ୍ୟେକ ସମୟରେ ଅନ୍ୟକୁ ମଧ୍ୟ ସନ୍ଦେହ କରୁଛନ୍ତି ଆପଣ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ, ବିଶେଷ କରି ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକୀ ସାଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧାୟୀରେ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ବିଜନେସ୍କୁ ନେଇକି, ଫ୍ୟୁଚର୍କୁ ନେଇକି, ବହୁତ ଭଲ କରିପାରିବେ, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ଆଜ୍ଞା ସାର୍, ମୁଁ ଟିକେ ବାପାଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। 7 June 1969। 7 June 1959 ସାର। 1959 କୁହନ୍ତୁ ଜନ୍ମ ସମୟ। 11:25 ରାତି। 1969 କହୁଛନ୍ତି ତ, 59। ଆଜ୍ଞା ହଁ, ସମୟ କୁହନ୍ତୁ। 11:25 ରାତି 11:25। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଜଗତସିଂହପୁର, ବାଲିକୁଦା ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ବାପାଙ୍କ ବିଷୟରେ ଆପଣ? ଆଜ୍ଞା ସାର୍, ଗୋଟେ ପ୍ଲଟ୍ ଗୋଟେ କିଣିବାକୁ 5-6 ବର୍ଷ ହେଇଗଲାଣି ସାର୍। ଆଚ୍ଛା, ମାନେ ହେଇପାରୁନି, ମାନେ କ'ଣ ଟିକେ ପ୍ରୋବ୍ଲେମ ଟିକେ ସବୁବେଳେ ଲାଗି ରହୁଛି। ଆଚ୍ଛା ଆଚ୍ଛା, ପ୍ଲଟ୍ କିଣାରେ ସେଟା ସାର୍ କେବେ କ'ଣ ଟିକେ ହବ ସେ ପ୍ଲଟ୍ ଇଏ କରେ, ଆଉ ଟିକେ ସ୍ୱାସ୍ଥ୍ୟ ଟିକେ ସବୁବେଳେ ଠିକ୍ ଅଛି। ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ବିଶେଷ କରି ହେଲ୍ଥକୁ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି ଏବଂ ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ବିଳମ୍ବ ହେଇଯାଉଛି, କେବେ ଆପଣ କିଣିପାରିବେ, କେବେ ଆପଣଙ୍କୁ ସକ୍ସେସ୍ ମିଳିପାରିବ? ଯେହେତୁ ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ ଆପଣଙ୍କର, ଏବଂ ବାୟୁକାର ଗ୍ରହ ଶନି ମଧ୍ୟ ଆପଣଙ୍କ ହରୋସ୍କୋପରେ ଲଗ୍ନ ଉପରେ ପୋଜିସନ୍ ରଖୁଛି, ଲଗ୍ନ ଉପରକୁ ପୂର୍ଣ୍ଣ ଦୃଷ୍ଟି ରଖୁଛି। ସେଥିପାଇଁ ଦୀର୍ଘକାଳୀନ ରୋଗ ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି, ପ୍ରତ୍ୟେକ ସମୟରେ ବଡି ପେନ୍, ଜଏଣ୍ଟ ପେନ୍ ଏବଂ ବ୍ଲଡ୍ ସୁଗାର ଲେବୁଲରେ ମଧ୍ୟ ଫ୍ଲକ୍ଚୁଏସନ୍ ଆସୁଛି ଆପଣଙ୍କୁ। ମାନସିକ ଅସ୍ଥିରତା ଅଧିକା ଆସୁଛି, ମନ ଭିତରେ ମଧ୍ୟ ହରିନେସ୍ ଅଧିକା ଆସୁଛି, ଅଧିକା ସରଳ ବିଶ୍ୱାସୀ ଆପଣ, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଏବଂ ଆପଣଙ୍କର ନିଜର ସିକ୍ରେଟ୍ ହିଁ ନିଜେ ଲିକ୍ କରୁଛନ୍ତି। ବହୁତ ସମୟରେ କିଛି ନା କିଛି ଲସ୍ କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଦେଖିଛି, ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ କିଛି ନା କିଛି ଫିନାନ୍ସିଆଲ୍ ଲସ୍ ଆପଣଙ୍କର ହେଇଯାଇଛି ଲାଇଫ୍ରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଜାଣିବାକୁ ଚାହୁଁଛନ୍ତି ଆପଣ, ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ 4th ହାଉସ୍କୁ ଦେଖିବା, କାହିଁକିନା 4th ହାଉସ୍ ଲର୍ଡ଼ ଶୁକ୍ର ଆପଣଙ୍କ ହରୋସ୍କୋପରେ 6th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ସେଥିପାଇଁ ଅନେକ ଷ୍ଟ୍ରଗଲ୍ ହେଉଛି, ବିଳମ୍ବ ମଧ୍ୟ ହେଇଯାଉଛି ଆପଣଙ୍କୁ ପ୍ଲଟ୍ କିଣିବା ପାଇଁ। କିନ୍ତୁ ପ୍ଲଟ୍ କିଣିବାର ଯୋଗ ଅଛି ଆପଣଙ୍କୁ, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ, ବହୁତ ଭଲ ସମୟ ଆପଣଙ୍କୁ ଆସିବ 2023 ମେ ପରେ ପରେ, 15 ମେ 2023 ପରେ ପରେ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ପ୍ଲଟ୍ ଆପଣ କିଣିପାରିବେ। କିନ୍ତୁ ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ବର୍ତ୍ତମାନ ସମୟରେ ହେଲ୍ଥ ଇସ୍ୟୁ ଅଧିକ ଆସୁଛି ଆପଣଙ୍କୁ, କିନ୍ତୁ ହେଲ୍ଥରେ ସୁଧାର ବିଶେଷ କରି ଆପଣଙ୍କୁ ଆସିବ 2024 ଏପ୍ରିଲ୍ ପରେ ପରେ, 14 ଏପ୍ରିଲ୍ 2024 ପରେ ପରେ ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର। ଯାହା ବି ବର୍ତ୍ତମାନ ସମୟରେ ଅଧିକା ହେଲ୍ଥ ଇସ୍ୟୁ ଆପଣ ଫେସ୍ କରୁଛନ୍ତି, ସେ ସମୟରେ ହେଲ୍ଥରେ କିଛି ନା କିଛି ସୁଧାର ହେଇପାରିବ, ବହୁତ ଭଲ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ, ରୁଦ୍ରାଭିଷେକରେ ବିଶେଷ କରି ରୋଗାନ ଶେଷା ନବହଂସୀ ତୋଷ୍ଣା ରୁଷ୍ଟା ତୁକାମାନ ସକଲା ନବିଷ୍ଟା ତୋମାଶ୍ରିତାନମ ନବିପନ୍ନରାଣମ ତୋମାଶ୍ରିତା ହ୍ୟା ଶ୍ରେୟତମ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧାୟୀରେ। ଯାହା ବି ହେଲ୍ଥକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ହେଲ୍ଥ ପାଇଁ, ଫ୍ୟୁଚର ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ ଓ ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ। ଆଉ ଜଣେ କଲେ ଜଣୁଛନ୍ତି ଜଗତସିଂହପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ନମସ୍କାର ଆଜ୍ଞା। ନମସ୍କାର ସାର୍, ମୁଁ ଜଗତସିଂହପୁରରୁ କହୁଥିଲି, ମୋର ଡେଟ୍ ଅଫ୍ ବାର୍ଥ ହେଉଛି 10 January 1980। 10 January 1980 ସମୟ ସକାଳ, ମର୍ଣ୍ଣିଂ 7:45। ସକାଳ 7:45 45 ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଜଗତସିଂହପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଆଜ୍ଞା, ମୁଁ ଗୋଟେ ପ୍ଲଟ୍ ରଖିଛି ଭୁବନେଶ୍ୱରରେ, ଘର କରିବାକୁ ଚାହୁଁଛି। ଆଚ୍ଛା, ଭଲ ପଡ଼ୁଛି କି ନାହିଁ? ଆଚ୍ଛା ଆଚ୍ଛା,
ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ଲାଇଫ୍ରେ କେମିତି ଘର କରିପାରିବେ, କେମିତି ସକ୍ସେସ୍ ଆପଣଙ୍କୁ ମିଳିପାରିବ, ଯାହା ବି ଇଚ୍ଛା ରଖୁଛନ୍ତି, ଯାହା ବି ଡିଜାୟାର ରଖୁଛନ୍ତି, କେତେ ଫୁଲଫିଲ୍ ହୋଇପାରିବ ଆପଣଙ୍କର, ସେଥିପାଇଁ ଲଗ୍ନକୁ ଦେଖିବା। କାହିଁକିନା ଲଗ୍ନ ଆପଣଙ୍କର ରହୁଛି ମକର ଲଗ୍ନ, ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ରହୁଛି ପରିଶ୍ରମୀ ଲଗ୍ନ, ଅଧିକା ହାର୍ଡ ଲେବର ଆପଣ କରୁଛନ୍ତି, ପ୍ରତ୍ୟେକ ସମୟରେ ପରିଶ୍ରମ କରୁଛନ୍ତି, କିନ୍ତୁ ଲାଇଫ୍ରେ ଅଧିକା ବିଳମ୍ବର ମଧ୍ୟ ଶିକାର ହେଉଛନ୍ତି। ଯାହା ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ହୋଇପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ପ୍ରତ୍ୟେକ ସମୟରେ ଆପଣଙ୍କୁ। କିନ୍ତୁ ଆପଣଙ୍କ ରାଶି ରହୁଛି ଯେହେତୁ କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 13/6, ଯେହେତୁ କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କ ହରୋସ୍କୋପରେ 12th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ବୁଧାଦିତି ଯୋଗୁଁ କ୍ରିଏଟ୍ କରୁଛି। ଅଧିକା ଅନିଷ୍ଟ ଅଛନ୍ତି ଆପଣ, ଅଧିକା ସ୍ୱାଭିମାନୀ ଅଛନ୍ତି ଆପଣ, ଟେକ୍ନିକାଲି ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ସହଜରେ ଅନ୍ୟକୁ ବିଶ୍ୱାସ କରିଯାଉଛନ୍ତି, ମାନସିକ ଅସ୍ଥିରତା ମଧ୍ୟ ଅଧିକା ହେଉଛି। ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ନେଗେଟିଭ୍ ହୋଇଯାଉଛି ଆପଣଙ୍କ ପାଇଁ, ଲସ୍ ହୋଇଯାଉଛି ଆପଣଙ୍କ ପାଇଁ, ଏବଂ ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ି ବଢ଼ିଯିବ ଆପଣଙ୍କ ପାଇଁ। ସେଥିପାଇଁ ବର୍ତ୍ତମାନ ସମୟରେ ଯାହା ବି ଘର କରିବାକୁ ଚାହୁଁଛନ୍ତି, ଜାଗା କିଣିଛନ୍ତି ଆପଣ, ଘର ଆପଣ କରିପାରିବେ, ଦେଖନ୍ତୁ ବହୁତ ଭଲ ସମୟ ଆପଣଙ୍କର ଚାଲିବାର ଅଛି, ବହୁତ ଭଲ ସମୟ ଚାଲିବ। 2023 ମାର୍ଚ୍ଚ ପରେ ପରେ 17 ମାର୍ଚ୍ଚ 2023 ପରେ ପରେ ଘର କରିବାର ଯୋଗ ବହୁତ ଭଲ ଅଛି ଆପଣଙ୍କୁ, କିନ୍ତୁ ଯାହା ବି ଘର କରିବେ, ଅଧିକା ଷ୍ଟ୍ରଗଲ୍ ସହିତ ଘର କରିବେ ଆପଣ, ଅଧିକା ଫାଉଣ୍ଡେସନ୍ କାମରେ ଅଧିକା ଷ୍ଟ୍ରଗଲ୍ ହେବ ଆପଣଙ୍କୁ, କାହିଁକିନା ଶନି ଫାଉଣ୍ଡେସନ୍ର କାରଗ୍ରହ ଯେହେତୁ ବକ୍ରି ଅଛି ପାକିସ୍ତାନ ନେଇ, ଅଧିକା ବିଳମ୍ବ ହେବ, ଷ୍ଟ୍ରଗଲ୍ ହେବ, ଷ୍ଟ୍ରଗଲ୍ ହେଲା ପରେ ଆପଣଙ୍କୁ ବହୁତ ଭଲ ଘର କରିବାର ସୌଭାଗ୍ୟ ଆପଣ ପାଇପାରିବେ। ଘର ପାଇଁ, ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, ଆପଣ ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଲାଇଫ୍ରେ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ସିଲଭର୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, ଶୁଣି ପାରୁଛନ୍ତି? କୁହନ୍ତୁ, କ'ଣ ଜାଣିବେ ଆପଣ? ଆଚ୍ଛା, କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। 4/1/1993 ଆଉ ଥରେ କୁହନ୍ତୁ। 4/1/1993 ସମୟ କୁହନ୍ତୁ। ସମୟ 9:48 4/11/1993 ସକାଳ 9:00 ସକାଳ 9:00 କେତେ କହିଲେ? 9:48 ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିବାହକୁ ନେଇକି, ଆପଣ ଜାଣିବାକୁ ଚାହୁଁଛନ୍ତି କେବେ ଆପଣଙ୍କୁ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାଇଁ ବିଳମ୍ବର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ୁଛି ବର୍ତ୍ତମାନ ସମୟରେ, କାହିଁକିନା ଆପଣଙ୍କ ଲଗ୍ନ ରହୁଛି ଧନୁ ଲଗ୍ନ, ଏଥିକା ଲଗ୍ନ ଏବଂ ଅଗ୍ନିତତ୍ତ୍ୱ ଲଗ୍ନ, ଏବଂ ରାଶି ରହୁଛି ଆପଣଙ୍କର ଯେହେତୁ ମିଥୁନ ରାଶି ରହୁଛି, ଆର୍ଦ୍ର ନକ୍ଷତ୍ର ମିଥୁନ ରାଶି 6/3, ଯେହେତୁ ମିଥୁନ ରାଶିର ଲର୍ଡ ବୁଧ ଆପଣଙ୍କ ହରୋସ୍କୋପରେ 11th ହାଉସ୍ରେ ବକ୍ରି ଅଛି, ସୂର୍ଯ୍ୟ ବୃହସ୍ପତି ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଆପଣଙ୍କ ଜାତକରେ ଗୋଲ୍ ଯୋଗ ସୃଷ୍ଟି ହେଉଛି, ସେଥିପାଇଁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ଅଧିକା ବିଳମ୍ବ ହୋଇଯାଉଛି ଆପଣଙ୍କୁ। କିନ୍ତୁ ମ୍ୟାରେଜ୍ ପାଇଁ ବର୍ତ୍ତମାନ ସମୟରେ ପ୍ରଶ୍ନ ରହୁଛି ଆପଣଙ୍କର 7th ହାଉସ୍କୁ ଫୋକସ୍ କରିବା, ଯେହେତୁ 7th ହାଉସ୍ର ଲର୍ଡ ବୁଧ ଆପଣଙ୍କ ହରୋସ୍କୋପରେ 11th ହାଉସ୍ରେ ବକ୍ରି ଅଛି, ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯାଉଛି ଆପଣଙ୍କର, ଏବଂ ଜାତକରେ ମଧ୍ୟ ମଙ୍ଗଳ ଦୋଷ କ୍ରିଏଟ୍ ହେଉଛି, ଯେହେତୁ 12th ହାଉସ୍ରେ ମଙ୍ଗଳ ଅଛି ଏବଂ ରାହୁ ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ରାହୁର କଞ୍ଜକ୍ସନ୍ ଅଙ୍ଗାର ଯୋଗକୁ ସୃଷ୍ଟି କରୁଛି, ସେଥିପାଇଁ ବିବାହରେ ଅଧିକା ବିଳମ୍ବ ହୋଇଯାଉଛି, ପ୍ରସ୍ତାବ ଠିକ୍ ଭାବରେ ଆପଣଙ୍କ ପାଖକୁ ଆସିପାରୁନାହିଁ, ଯଦି ବି ଆପଣଙ୍କ ପାଖକୁ ପ୍ରସ୍ତାବ ଆସିବ ଠିକ୍ ଭାବରେ ପ୍ରୋସେସ୍ ହୋଇପାରିବ ନାହିଁ, ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଅଧିକା ସମ୍ଭାବନା ରହିବ ଆପଣଙ୍କୁ। ସେଥିପାଇଁ ମ୍ୟାରେଜ୍ ପାଇଁ ଦେଖନ୍ତୁ, ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ, ଆପଣଙ୍କର ମ୍ୟାରେଜ୍ ହୋଇପାରିବ। 2023 ନଭେମ୍ବର ପରେ ପରେ 11 ନଭେମ୍ବର 2023 ପରେ ପରେ ଆପଣଙ୍କର ମ୍ୟାରେଜ୍ ହୋଇପାରିବ। କିନ୍ତୁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗର ଶ୍ୟକୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ।
सप्तशती चंडी में बहुत शीघ्र मेरेज हम बहुत भल मेरेज पार्टनर पाइपारे आप मेरेज पर अगर एक प्रतिकार राइट हैंड इंडेक्स फिंगर येलो साफायर पिंतु आपको मेरेज टाइप आप फ्यूचर पर बहुत पॉजिटिव रहा दर्शक बंधु जमीक आलोचना करवाह वैवाहिक दाम्पत्य जीवन केमती आप जतक जुग अच्छी के मेरेज हम मेरेज में कौन जुग रोच विशेषकर कहीं मेरेज अधिका प्रश्न आपंकर अधिका समस्या देखा कहीं लव आप कर लव्रे सक्से मिल पार ना आपको बहुत समय लव्रे आप विफल होती ब्रेकअप हो जाती जतक कौन जुग अच्छी ग्रह मान स्थित कौन रोच विशेषकर आलोचना कर लव्र प्लानेट शुक्र को देखुं शुक्रर कंडीशन के स्ट्रंग अच्छे आप हरस्कोप्रे जदि शुक्र आप जतक स्ट्रंग अच्छी वृष राशि तुला राशि मीन राशि और धनुराशि केन्द्र त्रिकोण स्थान जदि शुक्रर पोजिशन नौ अनेक शुभ ग्रह प्रभाव अच्छी तेज़ जहाँ भी लव कर लव्रे आपको सक्से मिल पार जदि पाप ग्रह अधिका प्रभाव अच्छी तेज़ आपको सक्से मिल पार ना जड़े कलर जोड़ बेंगलोर सहित कथा हेलो हेलो हाँ सर नमस्कार नमस्कार कौन तो क्या विषय जानिए मैं निज विषय जानने चाहिए कौन तो आपका जन्म तारीख 3/8/1982 3 अगस्त 1982 आज्ञा समय कौन तो समय अपराह्न 3:30 जन्मस्थान कौन तो केंद्रापड़ा कौन जाना चाहती विषय सर सब मन मानसिक दुश्चिंता रही मानसिक चाप रही मन भर गोटे भय आकरी क्षेत्र असुविधा आईटा जाना अच्छा अच्छा ठीक अच्छे आज आप जहाँ भी प्रश्न रोज जहाँ भी डिसीजन नौ जहाँ भी आप फ्यूचर घटे केते मेच्योर रही आप सक्सेस आपको मिल पार आप जाना चाहते धनु लग्न रोज आप क्योंकि लग्न आप जहाँ भी एचिवमेंट पाइबे लाइफ में जहाँ भी परिश्रम करेडिकेसन हो प्रत्येक कार्य प्रति के सफलता आपको मिल पार से लग्न को देखा जाए लग्न केतुर प्रभाव रोचे जेहतु केतु पाप ग्रह लग्न पोजिशन रोचे प्रत्येक समय बाधा सृष्टि हो प्रत्येक समय विलंबर शिकार होती आपड़ जेहतु आप राशि रोचे मकर राशि जेहेतु उत्तराषढ़ा नक्षत्र मकर राशि रोचे आप 21/10 जेहतु मकर राशि लॉर्ड शनि सर्विस कारक्रह शनि परिश्रम कारग्रह शनि जेहतु 10th हाउस पोजिशन रखुच्छे अधिका टार्गेट मिलूँ अधिका परिश्रम करने को पड़ू सर्विस को लेकिन किसी ना कि चिंता आसी जाऊँगी आपन को प्रत्येक समय वर्तमान समय सर्विस को लेकिन ड्रेस रोच सर्विस किसी ना कि चेंज हो पार आपको 1 अगस्त 2022 बहुत भल समय अच्छी आपंकर कहीं वर्तमान समय बृहस्पति दशा कंटिन्यू करुच्च आपंकर जेहतु लग्नाधिपति 4th हाउस लॉर्ड बृहस्पति 11th हाउस पोजिशन रखुच्छे बहुत बड़ा इंडिविजुअल रोचे आप अधिका अनेस्टी आप रोचे अन्य को साहय करवा सम्मान करवा परोपकार नेचर आपं रोचे प्रत्येक व्यक्ति सहित न्याय करने आप चेष्टा करुंतु प्प्रत्येक समय आप सरलतार सुजोग नौ लोक एवं धोकार शिकार होती आप कि लस कर निजर से देखिए डिसीजन नियंतु कहीं प्रत्येक समय आपको नेगेटिव हो जाए लस हो जाए मेन्टाल स्ट्रेस बढ़ी बढ़ी जाऊँच आपंकर बर्तमान समय ट्रेस अधिकार हो आपको किंतु आग को बहुत भल समय अच्छी जब को लेकिन जहाँ भी ट्रेस फैक्टर बढ़ी बढ़ी जाऊँगी आप 1 अगस्त 2022 पर बहुत भल समय अच्छी जब को लेकिन फ्यूचर को लेकिन मेंटल कंडीशन को लेकिन बहुत भल हो पार किंतु गोटे प्रतिकार करूँ फ्यूचर पर आपंकर मेंटल कंडीशन राइट हैंड लिटिल फिंगर गोटे ब्लू मून पिंधतु मानसिक स्थिरता लाइफ में प्रॉपर डिसीजन बहुत पॉजिटिव रहा कहीं बहुत समय मन भितर अधिका द्वंद्व आसे कि करेंगे ना द्वंद्व भितर आप रही जाऊँगी डिसीजन प्रॉपर्ली नहीं पार ना से राइट हैंड इंडेक्स फिंगर येलो साफायर पिंधतु आप प्रत्येक डिसीजन में पॉजिटिव हाँपाई हेल्थपी प्रत्येक जिनस सुधार हाँपाई जब को लेकिन जहाँ भी चिंता करूँचफेक्शन बहुत भल हो पार बहुत भल सक्से मिल पार आपको ब्लैक कलर को टोटल एवॉइड करूँ येलो कलर ग्रीन कलर सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार आपको आउ जड़े कलर जोड़ सहित कथा हेलो नमस्कार नमस्कार कौन तो क्या विषय जानवे अच्छा कौन तो कौन जानवे क्या विषय जन्म तारीख 11/2013
ଜନ୍ମସ୍ଥାନ ଭୁବନେଶ୍ୱର ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ପିଲାର ଅସ୍ଥିରତା ଅଧିକ ଆସୁଛି, ପଢ଼ାପଢ଼ିରେ କନସେନଟ୍ରେସନ ରଖିପାରୁନାହିଁ, ପିଲା ଅଧିକା ଷ୍ଟ୍ରଗଲ୍ କରୁଛି ମଧ୍ୟ ପିଲା ଫ୍ୟୁଚର ପାଇଁ। ବର୍ତ୍ତମାନ ସମୟ ଯେହେତୁ ଚାଲିଛି ଆପଣଙ୍କର ରାହୁ ଦଶା କଣ୍ଟିନ୍ୟୁ କରୁଛି, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ, ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଫିଫ୍ଥ ହାଉସ୍ରେ ପୋଜିସନ୍ ରହୁଛି, ବୁଧ ଶନି ଏବଂ ରାହୁର କଞ୍ଜକ୍ସନ୍ ରହୁଛି, ପାପଗ୍ରହଙ୍କର ପ୍ରଭାବ ରହୁଛି ଆପଣଙ୍କର ରାଶିଆଧିପତି ଲଗ୍ନାଧିପତି, ଯେହେତୁ ନେଗେଟିଭ୍ ରହୁଛି ଆପଣଙ୍କର ବର୍ତ୍ତମାନ ସମୟ ମଧ୍ୟ ରାହୁରେ ବୃହସ୍ପତି ଚାଲିଛି, ବୃହସ୍ପତି ଲଗ୍ନରେ ବକ୍ରୀ ଅଛି, ସେଥିପାଇଁ ଅଧିକା ଲେଜି ସ୍ୱଭାବ ରହୁଛି ପିଲା, ଅଳସ୍ୱାମୀ ଅଧିକା ରଖୁଛି, କନସେନଟ୍ରେସନ୍ ମଧ୍ୟ ଅଭାବ କରୁଛି ପିଲା, ଅଧିକା ମାନସିକ ଅସ୍ଥିରତା ଲାଗିକି ରହୁଛି, ଫିକିଲି ଅଧିକା ହୋଇଯାଉଛି, ଅଧିକା ଏଗ୍ରେସିଭ୍ ସ୍ୱଭାବ ମଧ୍ୟ ଆସିଯାଉଛି ପିଲା ଭିତରେ, ଅଧିକା ଟିଙ୍ଗା ନେଚର ପିଲା ଭିତରେ ରହୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ପିଲା ପାଇଁ, କିନ୍ତୁ ଆଗକୁ କିଛି ନା କିଛି ସୁଧାର ହୋଇପାରିବ, କନସେନଟ୍ରେସନ୍ ପ୍ରପର୍ଲି କରିପାରିବ। 19 May 2022 ପରେ ପରେ ବହୁତ ଭଲ ସମୟ ଆସୁଛି, ପିଲାର କିଛି ନା କିଛି ଚେଞ୍ଜେସ୍ ହୋଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରେସ୍ ରହୁଛି, ଅଧିକା ଷ୍ଟ୍ରଗଲ୍ କରୁଛି ପିଲା, କିଛି ନା କିଛି ଚିନ୍ତା ମଧ୍ୟ କରୁଛି, ପଢ଼ାପଢ଼ିରେ ମନ ଲାଗିପାରୁନାହିଁ ଏବଂ ଓଭର କନଫିଡେନ୍ସ ଅଧିକା ଆସିଯାଉଛି ପିଲା ଭିତରେ, ଯାହା ବି ପଢ଼ୁଛି ଯାହା ବି ମନେ ରଖୁଛି ଇନିସିଆଲି, କିନ୍ତୁ ଶେଷ ମୁହୂର୍ତ୍ତରେ ଛାଡ଼ି ଦେଉଛି, ଯେଉଁଟାକି ଲେଖିବା ପାଇଁ ଏକ୍ଜାମିନେସନ୍ ରେଜଲ୍ଟ କରିବା ପାଇଁ ପ୍ରତ୍ୟେକ ସମୟରେ ଷ୍ଟ୍ରଗଲ୍ କରୁଛି ପିଲା, ଏବଂ ମାନସିକ ଅସ୍ଥିରତା ଯୋଗୁଁ ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ ଲାଇଫ୍ରେ, ଏବଂ କିଛି ନା କିଛି ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ପିଲା ଭିତରେ ରହୁଛି ବର୍ତ୍ତମାନ ସମୟରେ, ଏବଂ ଫ୍ୟୁଚର୍କୁ ନେଇକି ମଧ୍ୟ ପଢ଼ାପଢ଼ିରେ କିଛି ନା କିଛି ଫ୍ଲକ୍ଚୁଏସନ୍ ରହିବ, ପଢ଼ାପଢ଼ିରେ କିଛି ନା କିଛି ବାଧା ମଧ୍ୟ ରହୁଛି, କିନ୍ତୁ ଆଗକୁ କିଛି ନା କିଛି ସୁଧାର ହୋଇପାରିବ। 2024 March ପରେ ପରେ ମଧ୍ୟ, 20 March 2024 ପରେ ପରେ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର ଏଜୁକେସନ୍ରେ, ବହୁତ ବଡ଼ ଧରଣର ଚେଞ୍ଜେସ୍ ଆପଣଙ୍କର ହୋଇପାରିବ, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ କ୍ୟାରିୟର୍ ପାଇଁ, ଫ୍ୟୁଚର୍ ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ମେମୋରି ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଜୁକେସନ୍ କରିପାରିବ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଯେମିତିକି ବର୍ତ୍ତମାନ ସମୟରେ ଲଭ୍କୁ ନେଇକି ଆଲୋଚନା କରୁଛନ୍ତି, ମ୍ୟାରେଜ୍କୁ ନେଇକି ଆଲୋଚନା କରୁଛନ୍ତି, ଲଭ୍ ମ୍ୟାରେଜ୍ କେମିତି ଆପଣ କରିପାରିବେ, ଲଭ୍ରେ କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କାହିଁକିନା ବହୁତ ସମୟରେ ଆପଣଙ୍କ ସରାଉଣ୍ଡିଂରେ କିଛି ନା କିଛି ଲଭ୍ ସମ୍ପର୍କ ଗଢ଼ି ଉଠୁଛି, ଯାହା ବି ଆପଣଙ୍କର ସମ୍ପର୍କ ହୋଇଯାଉଛି ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ଲଭ୍ ପାର୍ଟନର ସହିତ ସମ୍ପର୍କ ଆପଣଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ ଆପଣଙ୍କର ମଧ୍ୟ ଇଚ୍ଛା ରହୁଛି ମ୍ୟାରେଜ୍ କରିବା ପାଇଁ, କିନ୍ତୁ ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଆସିଯାଉଛି, କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ଆପଣ ମ୍ୟାରେଜ୍ କରିପାରିବେ ତ? ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ରହୁଛି ଯୋଗ, ମ୍ୟାରେଜ୍ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ ବିଶେଷ କରି ଷ୍ଟ୍ରଙ୍ଗ୍ ଯୋଗ ରହୁଛି କି ନାହିଁ ଆପଣଙ୍କର ସ୍କୋପ୍ରେ, କାହିଁକିନା ଫିଫ୍ଥ ହାଉସ୍ ଲଭ୍ର ହାଉସ୍, ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍, ଲଭ୍ର ପ୍ଲାନେଟ୍ ଶୁକ୍ର, ଇମୋସନ୍ର ପ୍ଲାନେଟ୍ ଚନ୍ଦ୍ର, ଆପଣଙ୍କ ହରୋସ୍କୋପ୍ରେ କେମିତି କଣ୍ଡିସନ୍ ଅଛନ୍ତି, ଯଦି ଅଧିକା ଶୁଭଗ୍ରହଙ୍କର ପ୍ରଭାବ ରହୁଛି ଶୁକ୍ର ଏବଂ ଚନ୍ଦ୍ର, ତାହେଲେ ଯାହା ବି ଡିଜାୟ ରଖୁଛନ୍ତି, ଯାହା ବି ଆପଣ ଲଭ୍ କରିଛନ୍ତି, ଯାହା ବି ଇମୋସନ୍ ଅଛି, ଯାହା ବି ଆପଣ ଲଭ୍ କରିଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ଯଦି ପାପଗ୍ରହଙ୍କର ପ୍ରଭାବ ରହୁଛି ଶୁକ୍ର ଏବଂ ଚନ୍ଦ୍ର, ତାହେଲେ ଯାହା ବି ଡିଜାୟର ଅଛି, ଯାହା ବି ଲଭ୍ କରୁଛନ୍ତି, ଯାହା ବି ଇମୋସନ୍ ରହିଛି, ଯାହା ବି ସେଣ୍ଟିମେଣ୍ଟ ରହିଛି, ପ୍ରତ୍ୟେକ ଜିନିଷରେ ଆପଣ ବିଫଳ ହେବେ ଏବଂ ସକ୍ସେସ୍ ଆପଣଙ୍କୁ ମିଳିପାରିବ ନାହିଁ, ଅଧିକା ଷ୍ଟ୍ରଗଲ୍ ମଧ୍ୟ ହେବ ଆପଣ। ଯାହା ବି ଲଭ୍ କରୁଛନ୍ତି, ଶେଷ ମୁହୂର୍ତ୍ତରେ ଆପଣଙ୍କ ସମ୍ପର୍କରେ କିଛି ନା କିଛି ଫାଟ ସୃଷ୍ଟି ହେବ, ଆପଣଙ୍କର ପରିବାର ଲୋକ ଆପଣଙ୍କର ଲଭ୍କୁ ସପୋର୍ଟ କରିବେ ନାହିଁ, ଲଭ୍ ମ୍ୟାରେଜ୍ ଆପଣ କରିପାରିବେ ନାହିଁ, ଏବଂ ଷ୍ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ିଯିବ ଆପଣଙ୍କର। ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ଲଭ୍ରେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ନାହିଁ, ଯଦି ଆପଣଙ୍କୁ ଲଭ୍ରେ ସକ୍ସେସ୍ ମିଳିବ ତାହେଲେ ଆପଣ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଦେଖାଯାଉଛି ଆପଣ ଲଭ୍ କରୁଛନ୍ତି, କିନ୍ତୁ ଲଭ୍ରେ କିଛି ନା କିଛି ଧୋକା ମିଳୁଛି ଆପଣଙ୍କୁ, ଲଭ୍ରେ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆପଣଙ୍କୁ, ଏବଂ ଲସ୍ର ମଧ୍ୟ ଶିକାର ହେଉଛନ୍ତି, ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ିଯାଉଛି ଆପଣଙ୍କୁ। ସେଥିପାଇଁ ଦେଖନ୍ତୁ ଲଭ୍ କରିବା ପାଇଁ ଆପଣଙ୍କୁ କେତେ ପଜିଟିଭ୍ ଯୋଗ ରହୁଛି, କେତେ ସକ୍ସେସ୍ ମିଳିପାରିବ ଆପଣଙ୍କୁ, କ'ଣ ଦଶା ଚାଲିଛି ଲଭ୍ ପାଇଁ ବର୍ତ୍ତମାନ,
ଯଦି ଫିଫ୍ଥ ହାଉସ୍ରେ ଦଶା ଚାଲିଛି, ସେଭେନ୍ଥ ହାଉସ୍ର ଦଶା ଅନ୍ତର୍ଦଶା ଚାଲିଛି, ତାହେଲେ ଆପଣଙ୍କ ଲଭ୍ ମ୍ୟାରେଜ୍ ହୋଇପାରିବ, ଆପଣଙ୍କୁ ବହୁତ ଶୀଘ୍ର ସକ୍ସେସ୍ ମିଳିପାରିବ। ଏସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି ଲଭ୍କୁ ନେଇକି, ଲଭ୍ରେ ସକ୍ସେସ୍କୁ ନେଇକି ଏବଂ ଡେଷ୍ଟିନ୍ର ସପୋର୍ଟକୁ ନେଇକି ଲଭ୍ ମ୍ୟାରେଜ୍ ପାଇଁ ଆସନ୍ତାକାଲି ଆଲୋଚନା କରିବା। ବିଶେଷ କରି ଦେଖିବା ଆପଣଙ୍କର ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।